ସାଇରନ୍ ଦେଇ ଆସୁଥିଲା ଆମ୍ବୁଲାନ୍ସ। ହେଲେ ଆଗରେ ପୋଲିସକୁ ଦେଖି ଆମ୍ବୁଲାନ୍ସ ପଛକୁ ଫେରେଇ ନେଇଥିଲା ଡ୍ରାଇଭର। ସନ୍ଦେହ ହେବାରୁ ପୋଲିସ ପହଞ୍ଚିଥିଲା ଆମ୍ବୁଲାନ୍ସ ପାଖରେ। ହେଲେ ଆମ୍ବୁଲାନ୍ସ ଭିତରୁ ବାହାରି ଅତର୍ଚ୍ଛା ଦୌଡ଼ି ଫେରାର ହେଇଗଲା ଡ୍ରାଇଭର। ତେବେ ଡ୍ରାଇଭରର ଏମିତି କାରନାମା ଦେଖି ପୋଲିସ ବି କିଛି ବୁଝିପାରିନଥିଲା। ଆଉ ଆମ୍ବୁଲାନ୍ସକୁ ଖାନତଲାସ କରୁ କରୁ ଯାହା ମିଳିଲା, ପୋଲିସର ହୋସ୍ ଉଡ଼ିଗଲା। ହଁ ଆଜ୍ଞା, ଗଞ୍ଜେଇ ମାଫିଆଙ୍କ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣକୁ ଦେଖି ପୋଲିସ ବି ଟେରା ହେଇଯାଇଛି। ପୁଷ୍ପା ଷ୍ଟାଇଲରେ କେତେବେଳେ ପଣସରେ ତ କେତେବେଳେ ଗ୍ୟାସ୍ ସିଲିଣ୍ଡରକୁ କାଟି ତା ଭିତରେ, କେତେବେଳେ ନିଜ ଦେହରେ ସେଲୋ ଟେପ୍ ମାରି ଗଞ୍ଜେଇ ପାର କଲା ବେଳେ ପୋଲିସ ହାତରେ ଲାଗିଛନ୍ତି ମାଫିଆମାନେ। ଆଜି ପୁଣି ନନ୍ଦପୁର ପୋଲିସ ହାତରେ ଲାଗିଛି ଗୋଟିଏ ଆମ୍ବୁଲାନ୍ସରେ ଥିବା 170 କିଲୋ ଗଞ୍ଜେଇ। ମିଳିଥିବା ସୂଚନା ଅନୁଯାୟୀ, ନନ୍ଦପୁର ଏସ୍ଡିପିଓ ସମ୍ବିତ କୁମାର ମାଝୀଙ୍କୁ ଏକ ଆମ୍ବୁଲାନ୍ସରେ ଦେବଗନ୍ଧଣାରୁ ସିମିଳିଗୁଡ଼ା ଗଞ୍ଜେଇ ଯାଉଥିବା ଗୁପ୍ତ ଖବର ମିଳିଥିଲା। ମିଳିଥିବା ସୂଚନା ଆଧାରରେ ଶ୍ରୀ ଓଝା ଏକ ଟିମ୍ କରି ନନ୍ଦପୁର ଛକରେ ନାକା କରି ଜଗି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଠିକ୍ ସମୟରେ ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ଡ୍ରାଇଭର ପୋଲିସର ଉପସ୍ଥିତି ଦେଖି ଗାଡ଼ିଟିକୁ ଛାଡ଼ି ଫେରାର ହୋଇଯାଇଥିଲା। ତେବେ ଗାଡ଼ିରୁ 170 କିଲୋଗ୍ରାମ ଗଞ୍ଜେଇକୁ ନନ୍ଦପୁର ସ୍ଥାନୀୟ ମାଜିଷ୍ଟ୍ରେଟ୍ ଅନାଦି ସାହୁଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା ଓ ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଏକ ଏନ୍ଡିପିଏସ୍ ମାମଲା ରୁଜୁ କରି ନନ୍ଦପୁର ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଛି। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।